হ্যালো ডি স্টুডেন্ট ওয়েলকাম ব্যাক টু মাই চ্যানেল আজ আমি দ্বিতীয় শ্রেণী গণিত খেলা বহির পাঠ নম্বর ছাড়া বিষ না হচ্ছে কাহস্থান কেউঠি জনস্থান কেউঠি জাঁয়া পিল্লে দেখ চিত্রটা জঙ্গল সুরক্ষা জীবন রক্ষা কশু মানে বণ রাইজরে বুলুত কথাটা সিংহরাজ মনক পাইলা সে বাঘ কু ହଁ କହିଲେ ବଳୁଆ ବଳୁଆ ପଶୁ ବାଛି ବଣର ଜଗୁଆଳି ରୂପେ ଚାକିରି ଦିଅ ଦେଖ ସିଂହ କହୁଛି ବାଘକୁ ତାପରେ କ'ଣ ହେଲା ଏକ ଦୌଡ଼ ପ୍ରତିଯୋଗିତା କର ଦଶ ଜଣକୁ ଦଶ ଜଣ ପଶୁକୁ ବାଛିବାକୁ ବାଘ ଭାବିଲେ ଭାଲୁ ଓ ଡେଙ୍ଗାରୁ ବଜେଇ ବଣରେ ଚହଳି କରିଦେଲା ଡେଙ୍ଗାରୁ ବଜେଇ ଦେଖ କହୁଛି ମହାରାଜ କହିଛନ୍ତି ଯିଏ ଜିତିବ ତାକୁ ବଣର ଜଗୁଆଳି କରିବେ ତାପରେ କ'ଣ ହେଲା ନା ତା ପରଦିନ ଦୌଡ଼ ପ୍ରତିଯୋଗିତା ହେଲା ଦେଖ ଏମିତି ହେଇଛେ ସବୁ ପଶୁମାନେ ଏକାଠି ହେଲେ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା ବିଚାରପତି ହେଲେ ହନୁମାନଙ୍କଡ଼ ପ୍ରତିମାଙ୍କଡ଼ ଲେଖା ଲୁଖି କଲେ ଆଗବଛ ହୋଇ ଦଶ ଜଣ ହନୁମାନଙ୍କଡ଼ ପାଖରେ ପହଞ୍ଚିଲେ କୋଉମାନେ ପ୍ରଥମ ଦ୍ଵିତୀୟ ହେଇଛନ୍ତି ଦେଖ ତାହେଲେ ଦେଖ ଏଇଠି ଏ ଚିତ୍ରଟାକୁ ଦେଖ ନା ହରିଣ ପ୍ରଥମେ ଆସିଲା ଚିତାଭାଗ ଦେଖ ସେ ତା ୱିନର୍ ତା ହାତ ଦେଖା ହେଇଛି ତାପରେ ହରିଣ ଦ୍ୱିତୀୟରେ ହରିଣ ତୃତୀୟରେ ଘୋଡ଼ା ଏମିତି ଚତୁର୍ଥରେ ଆମର ଘୋଡ଼ା ପଞ୍ଚମରେ ଭାଲୁ ଗଧ କେତେ ନମ୍ବରରେ ଅଛି ଏଇଟା ଗଧ ଗଧ କେତେରେ ଅଛି ନା ଗଧ ଷଷ୍ଠରେ ଏଇଠି କ'ଣ ଲେଖିବ ଷଷ୍ଠ କୋଧ ଅଛି ସପ୍ତମ ଜିରାଫ୍ ଅଛି ଅଷ୍ଟମ ନେଉଳ ଅଛି ନବମ ଠେକୁଆ ଅଛି ଦଶମ ପହଞ୍ଚିଲା କିଏ ଆଗେ ଆସି ପହଞ୍ଚିଲା ନା ଚିତାବାଘ ପ୍ରଥମ ଲେଖାଯାଇଥିବା କାର୍ଡ଼ଟି କିଏ ପାଇଲା କିଏ ପାଇଲା ନା ଚିତାବାଘ ଚିତାବାଘ ପରେ କିଏ ଆସିଲା ଚିତାବାଘ ପରେ ହରିଣ ଆସିଲା ହେଲା ପିଲେ ତାପରେ ଦେଖ ଏଠି କ'ଣ ଲେଖିବ ତାକୁ ମିଳିଥିବା କାର୍ଡ଼ରେ କ'ଣ ଲେଖାଯାଇଛି କାହାକୁ ନା ହରିଣଙ୍କୁ ଯେଉଁ କାର୍ଡ଼ରେ ମିଳିଛି ସେଥିରେ କ'ଣ ଲେଖା ହେଇଛି ନା ଦ୍ୱିତୀୟ ଘୋଡ଼ା କେଉଁ ସ୍ଥାନରେ ଅଛି ଦେଖିଲେ ପିଲେ ଚିତ୍ରରେ ଘୋଡ଼ା କେଉଁ ସ୍ଥାନରେ ଅଛି ଘୋଡ଼ା କେଉଁ ସ୍ଥାନରେ ଅଛି ଚତୁର୍ଥ ସ୍ଥାନରେ ପଞ୍ଚମ ସ୍ଥାନରେ କିଏ ଅଛି ନା ପଞ୍ଚମ ସ୍ଥାନରେ ଅଛି କି ନା ଭାଲୁ ଏଠି କ'ଣ ଲେଖିବ ଭାଲୁ ଭାଲୁ ପୂର୍ବରୁ କେତେ ଜଣ ପହଞ୍ଚିଥିଲେ ନା ଭାଲୁ ପୂର୍ବରୁ ଚାରିଜଣ ପହଞ୍ଚିଥିଲେ କେତେଜଣ ଚାରିଜଣ ଶେଷରେ କିଏ ପହଞ୍ଚିଲା ପିଲେ ନା ଶେଷରେ ଠେକୁଆ ହେରେ କିଏ ପହଞ୍ଚିଲା ନା ଠେକୁଆ ପହଞ୍ଚିଲା ତାକୁ ମିଳିଥିବା କାର୍ଡ଼ରେ କ'ଣ ଲେଖା ହେଇଛି ନା ଠେକୁଆକୁ ଯେଉଁ କାର୍ଡ଼ ମିଳିଛି ସେଥିରେ କ'ଣ ଲେଖା ହେଇଛି ନା ଦଶମ ହେଲା ଦଶମ ସେହିପରି ତୁମେମାନେ କୁକୁରମାନଙ୍କର ସୁନ୍ଦର ସୁନ୍ଦର ସ୍ୱାସ୍ଥ୍ୟର ପ୍ରତିଯୋଗିତା ହେଲା ସେମାନଙ୍କ ସୁନ୍ଦର ସ୍ୱାସ୍ଥ୍ୟ ଅନୁସାରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଦଶଟି କୁକୁର ଦେଖ ଖୁଣ୍ଟୁ ଦେ ବନ୍ଧା ହୋଇଛନ୍ତି খুঁঠি ডে যা সেকর স্থান বাহার করে প্রথমে দ্বিতীয় ইত্যাদি লেখা যাই দেখ তৃতীয় স্থানের এই নে কুকুরটা এই যে নে কুকুরটা কেউ খুঁটিরে বন্ধা হয়েছি দেখি অনেক কেখি না ষষ্ঠ তাপরে এই কুকুরটা কেউ খুঁটি বন্ধা হয়েছে তুমি দেখা লম্বা লম্বা এইটা কেউটা না দশম এইটি লিখব কশম তাপর কুকুরটা দেখ এই কুকুরটা কেউ খুঁটিরে বন্ধা হয়েছে ଦେଖ ଲମ୍ବା କେଉଁଠି ଏଠି ପହଞ୍ଚିଲା ନା ପଞ୍ଚମ ଏଠି କ'ଣ ଲେଖିବ ନା ପଞ୍ଚମ ତାପରେ ପିଲେ ନୀଳ କୁକୁରଟା ଲମ୍ବା ଏଠି କେଉଁଠି ପହଞ୍ଚିଲା ନା ପ୍ରଥମ ହେଲେ ଏଠି କ'ଣ ଲେଖିବ ପ୍ରଥମ ତାପରେ ପିଲେ ଏଇ କୁକୁରଟା କେଉଁଠି ପହଞ୍ଚିଲା ନା ଅଷ୍ଟମ ଏଠି କ'ଣ ଲେଖିବ ନା ଅଷ୍ଟମ ତାପରେ କଳା କୁକୁରଟା ଦେଖ କେଉଁ ସ୍ଥାନରେ ପହଞ୍ଚିଲା ନା ଦ୍ୱିତୀୟ ଏଠି କ'ଣ ଲେଖିବ ଦ୍ୱିତୀୟ ତାପରେ ଏଇଠି ଦେଖ ଏଇଟା କେଉଁଠି ପହଞ୍ଚୁଛି ନା ନବମ ଏ କୁକୁରଟା କେଉଁଠି ପହଞ୍ଚୁଛି ନବମ ଏଇଠି ଲେଖିବ ନବମ ତାପରେ ପିଲେ ଏ କୁକୁରଟା କେଉଁଠିଟା ସ୍ଥାନ ନା ଚତୁର୍ଥ କେଉଁଠିଟା ସ୍ଥାନ ନା ଚତୁର୍ଥ ଲେଖିବ ଚତୁର୍ଥ ଲାଷ୍ଟ କୁକୁରଟା ସ୍ଥାନ ହେଉଛି କେଉଁ ସ୍ଥାନ ନା ସପ୍ତମ ହେଲା ଏହିପରି ତୁମେ ଏ ଲେଖିବ ହେଇଛି କୋଶ୍ଚିନି କଳା କୁକୁର କେଉଁ ପୁରସ୍କାର ପାଇଲା ନା କଳା ପୁର କୁକୁର ଦ୍ୱିତୀୟ ପୁରସ୍କାର ପାଇଲା ପ୍ରଥମକୁ ସଂକ୍ଷେପରେ ଆମେ କ'ଣ ଲେଖିବା ପ୍ରଥମକୁ ସଂଖ୍ୟାପରେ ଏକମ ହେଲା ଚତୁର୍ଥକୁ ସଂଖ୍ୟା ପରେ ଆମେ କ'ଣ ଲେଖିବା ଚତୁର୍ଥ ମାନେ ଚାରି ଥ ଚତୁର୍ଥ ସପ୍ତମକୁ ସଂଖ୍ୟା ପରେ ଆମେ କ'ଣ ଲେଖିବା ନା ସାତ ମବମକୁ ଆମେ ସଂକ୍ଷେପରେ କ'ଣ ଲେଖିବା ନବମ ମାନେ ନଅ ମ ହେଲା ନବମ ଦଶମକୁ ଦଶମକୁ ଆମେ ସଂକ୍ଷେପରେ କ'ଣ ଲେଖିବା ନା ଦଶମକୁ ଆମେ ସଂଖ୍ୟାପରେ ଦଶମ ହେଲା ତୁମେ ଏଠି ପଚାରୁଛି ଆମେ ଚିତ୍ର ଦେଖିକି ଲେଖିବା ପ୍ରଥମ ଦ୍ୱିତୀୟ ତୃତୀୟ ଚତୁର୍ଥ ପଞ୍ଚମ ଷଷ୍ଠ ଶତମ ଅଷ୍ଟମ ନବମ ଦଶମକୁ ସଂଖ୍ୟା ପରେ କ'ଣ ଲେଖାଯାଇଛି ତୁମେ ତାକୁ ମନେ ରଖିବ ହେଲା ଦଶମ ପାଇଁ ସଂଖ୍ୟାପରେ କ'ଣ ଲେଖାଯାଇଛି ନବମ ପାଇଁ ତୁମେ ଏଇରା ସବୁ ଦେଖିକି ଲେଖିବ অভ্যাস কাজ এক নম্বর হলে এই চিত্রটা তুমি দেখ কিচরে ঠিয়া হচ্ছে ভালোভাবে দেখি সারা পরে এটি কোণ গোটে প্রশ্ন দিয়ে হইছে দেখ প্রশ্ন বুলে দিয়েছে কণ না কুনা কেউ পাচে ঠিয়া হয়েছে দেখে পাচ কুনা কেউ পাচার ঠিয়া হয়েছে না কুনা নবম পাহাচের ঠিয়া হয়েছি হ্যাঁ নবম তাপরে দিয়েছি সেকেন্ড কোশ্চিনটা কোণ মুনি কেতে পাচ য তৃতীয় পাঁচের পঁচিছি মুনি কেটা পাচ যাইছি না এক দুই দুইটি পাচ মুনি দুইটি পাচ দুইটি পাচ যা তৃতীয় পাঁচের পঁচিছি তাপরে দিয়েছি কোশ্চিন কো কুনা কতটি পাচ ওলাইলে মুনা ঠিয়া হয়ে থাকে পাচ কু আসব দেখ তুমি চিত্ররে। কুন্না ঠিয়া হয়েছি অষ্টমরে মুনা

ଲୀନା ଆମର ଅଛି ଦଶମରେ ଆମେ ଚାରିଟି ଓହ୍ଲାଇବା ଏକ ଦୁଇ ତିନି ଚାରି ଚାରିଟି ପାହାଚ ଓହ୍ଲାଇଲେ କେଉଁ ସ୍ଥାନରେ ପହଞ୍ଚୁଛି ନା ଷଷ୍ଠ ପିଲେ ଲୀନା ଚାରୋଟି ପାହାଚ ଓହ୍ଲାଇଲେ କେଉଁ ପାହାଚରେ ପହଞ୍ଚିବ ନା ଷଷ୍ଠ ପାହାଚରେ ପହଞ୍ଚିବ ହେଲା ଫିଲେ ଆମେ ଦେଖିଲେ ଚିତ୍ରରୁ ତାପରେ କୋଶ୍ଚିନ୍ ଦେଇଛି କ'ଣ ମୁନି କେତେ ପାହାଚ ଉଠିଲେ ଓ ମୁନା କେତେ ପାହାଚ ଖସିଲେ ଦୁହେଁ ଗୋଟିଏ ପାହାଚରେ ଠିଆ ହେବେ ଚାଲନ୍ତୁ ଆମେ ଚିତ୍ର ଦେଖିକି ବୁଝିବା ଦେଖ ବିଲେ ମୁନି ଅଛି କେଉଁରେ ନା ତୃତୀୟରେ ମୁନା ଅଛି ଷଷ୍ଠରେ ତାହେଲେ କେତେଟା ପାହାଚ ଦୁଇ ଜଣଙ୍କ ଉଠିଲେ ଗୋଟେ ଜାଗାରେ ଠିଆ ହେଲେ ଠିଆ ହେବେ ଦେଖ ମୁନା ଯଦି ଗୋଟେ ପାହାଚକୁ ଖସିବ କେଉଁଠି ପହଞ୍ଚିବ ପଞ୍ଚମରେ ହେଲା ତାପରେ ମୁନା ଗୋଟେ ପାହାଚରେ ଖସିଲେ ପଞ୍ଚମରେ ତାପରେ ମୁନି ଗୋଟେ ପାହାଚ ଚଢ଼ିଲେ ଚତୁର୍ଥରେ ତାହେଲେ ମୁନା ମୁନି ଆଉ ଗୋଟିଏ ପାହାଚ ଚଢ଼ିଲେ ପହଞ୍ଚିବ କେଉଁଠି ପଞ୍ଚମରେ ତାହେଲେ ମୁନି ପଞ୍ଚମରେ ତାହେଲେ ମୁନି କେତେଟା ଚଢ଼ିବ ଉପରକୁ ନା ମୁନି ଦୁଇଟି ପାହାଚ ଏକ ଦୁଇ ଦୁଇଟି ପାହାଚ ଚଢ଼ିବ ମୁନା ଗୋଟିଏ ପାହାଚ ତଳକୁ ଖସିବ ତେବେ ଯାଇକି ଦୁଇଜଣ ଗୋଟିଏ ପାହାଚରେ ଠିଆ ହେବେ ଚାଲନ୍ତୁ না মুনি কে পাচ ও মুন্না কে পাচ খসলে দুহে গোটি পাচে ঠিয়া হেবে না মুনি দুইটি পাচ উঠিলে ও মুনা গোটি পাচ খসলে দুহে গোটি পাচারে ঠিয়া হাবে এবার আমি জাঁলে একম প্রথম সে দুই কু দ্বিতীয় তাপরে তিন আখব্যা এটি তৃতীয় চারশ কু চতুর্থ পাঁচম কু এটি লেখা পঞ্চম ଷଷ୍ଠକୁ ଏଠି ଲେଖିବା ଆମେ ଷଷ୍ଠ ସାତ ମାନେ କ'ଣ ଲେଖିବା ପିଲେ ନା ସପ୍ତମ ଆଠ ମାନ ଲେଖିବା ଅଷ୍ଟମ ହେଲା ନଅ ମେଖିବା ଆମେ ଏଠି ନବମ ଦଶ ମେ ଲେଖିବା ଏଠି ଦଶମ ଏହିପରି ଦୁଇ ନମ୍ବର ଖେଳାଳିଙ୍କ ଟୋକନରେ କିଛି ଲେଖାଯାଇଛି ଓ କିଛି ଖାଲି ଅଛି ଖାଲି ଥିବା ଘର ଆମକୁ ପୂରଣ କରିବା କେଉଁ ଟୋକନ କାହାର ଗାର ଦେଇ ଚିହ୍ନାଇବା ଲାଭିଲେ প্রথমে আমি দেখবা এই মহিলা জনক দ্বিতীয় রে ঠিয়া হয়েছেন তো আমি কেউটি গার টানা দ্বিতীয় দ্বিতীয় কু সটকটরে কেখা যায় না দুই ও হলো এইটি লেখা আমি কোণ এই বক্সের দ্বিতীয় তাপরে দেখ এই বকসরে আমি কে লেখা এই বকসে লেখা তৃতীয় তৃতীয় কু স্টকটরে কোণ যায় তিন আমি টানবা তিন তাপরে এই লেখা কে চতুর্থ ଟାଣିବା କେଉଁଠିକି ନା ଚତୁର୍ଥକୁ ହେଲା ଚତୁର୍ଥକୁ ତାପରେ ଏଇ ଯେଉଁ ଏଇଟା କ'ଣ ଲେଖିବା ନା ପଞ୍ଚମ ପଞ୍ଚମକୁ ସର୍ଟକଟ୍ରେ ପାଞ୍ଚମ ହେଲା ତାପରେ ଏଇଠି ପିଲା ଲେଖିବା କ'ଣ ବକ୍ସରେ ଷଷ୍ଠ ଷଷ୍ଠକୁ ଛଅଷ୍ଠ ଏଇଠି ଗାର ଟାଣିବା ତାପରେ ପିଲେ ଏଇଠି କ'ଣ ଲେଖିବା ନା ଏଇଠି ଲେଖିବା ଆମର ସପ୍ତମ ସପ୍ତମକୁ ସାତମ সাতম কোটি লেখা হয়েছে না এটি কি গারটা তাপরে এটি লেখা অষ্টম অষ্টম আঠম গার টে এটি লেখা কোণ না নবম নবম কু গার টখ দশম লেখা যাই আমি খালি গারটা আনবা দশম গার তুমি সেইপর গার টোব ও লেখি তিন নম্বর ପରୀକ୍ଷାରେ ଗୋଟିଏ ସ୍ଥାନରେ ପାଇଥିବା ତୁମ ଶ୍ରେଣୀରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କର ନାମ ଦିଆଯାଇଛି କୋଡ଼ିଏ ନମ୍ବରରୁ କୋଡ଼ିଏ ନମ୍ବରରୁ କିଏ କେତେ ନମ୍ବର ପାଇଛି ତୁମେ ନିଜେ ନମ୍ବର ଦିଅ ହେଲା ଦିଆଯାଇଛି କ'ଣ ପିଲା ନା ପିଲାଙ୍କ ନାମ ସ୍ଥାନ ନମ୍ବର ଆଲକ୍ ପ୍ରଥମ ସ୍ଥାନ ପ୍ରଥମ ସ୍ଥାନ ଯେମିତି ସେ ଅଧିକ ନମ୍ବର ପାଇବ କେତେ ନମ୍ବର ପାଇବ କୋଡ଼ିଏରୁ ଉଣେଇଶ ଆମେ ଦେଇଦେବା ମନ ଇଚ୍ଛା ହେଲା ତା'ପରେ ରୋଜି ରୋଜି ଦ୍ୱିତୀୟ ସ୍ଥାନ ପାଇବ କେତେ ନମ୍ବର ଅଠର ନମ୍ବର তাপরে তৃতীয় স্থানের বাবুনা তৃতীয় স্থানের তেম সে পাইব না চৌদ নম্বর তাপরে মিতা অতুর্থের সে পাইব তে নৌভা সৌরভ সৌরভ অঞ্চমে সে পাইব এগারো নম্বর পঞ্চমরে ষষ্ঠরে কি সে পাইব দশ নম্বর হল পে মন ইচ্ছা নম্বর দেবা তাপরে বাবি সপ্তমরে সে পাইব নম্বর সীমা অষ্টমরে আট নম্বর পাইব রমা আছে নবমরে তে সে কত নম্বর পাইব সাত নম্বর ভীম আছে দশমরে সে পাইব পাঁচ নম্বর এইপরি তুমি মনর নম্বর দেব এইটি ভিডিওটি আমার সরি আশা করছি ভিডিওটি নিশ্চিন্ত ভাবে ভালো লাগি तणु म को लाइक, सेयर सब्सक्राइब थ्याङ्क यू फर योर वाचिंग.